ସରକାର ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିଲେ ମଧ୍ୟ ତାହା ଚାଷୀଙ୍କ ପାଖରେ ପହଞ୍ଚିବା ଆଗରୁ ଅଧା ବାଟରେ ହିଁ ବାଟମାରଣା ହୋଇଯାଉଛି। ଠିକ୍ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍ଗାପଡ଼ା ସେବା ସମବାୟ ସମିତିରେ। ଘଟଣାର ପ୍ରକାଶ ଯେ ଚାଷୀଙ୍କ ଟୋକନ ନମ୍ବର ଆସିଥିଲେ ମଧ୍ୟ ଆଜି ଯାଏ ତାଙ୍କ ଧାନ ଉଠାଯାଉନାହିଁ ଓ କ୍ୱିଣ୍ଟାଲ ପିଛା 5 କିଲୋ କଟାଯାଉଛି ଏବଂ ଅଖା ସୁତୁଲି ପଇସା ସେମାନଙ୍କୁ ଦିଆଯାଉନାହିଁ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ସେମାନେ ସମବାୟ କେନ୍ଦ୍ରକୁ ଆସି ସମବାୟ ସମ୍ପାଦକଙ୍କୁ ଧାନ ଉଠାଇବା ପାଇଁ କାକୁତି ମିନତି କରୁଥିଲେ ମଧ୍ୟ ସେମାନଙ୍କ କଥାକୁ ଆଡ଼େଇ ଦେଇ ଚାଷୀଙ୍କୁ ଟାର୍ଗେଟ ନ ଆସିବା କଥା କହି ସମ୍ପାଦକ ଚାଷୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏମିତିକି ଜଣେ ମା ଧାନ ବିକିଲେ ନିଜ ଝିଅର ବାହାଘର କରିବା ପାଇଁ ବସିଥିଲେ ହେଲେ ନିଜ ଝିଅର ବାହାଘର କରିବାକୁ ବସିଥିଲେ ହେଲେ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଉନାହିଁ ଏବଂ ଅନେକ ଚାଷୀଙ୍କ ପାଖରେ ଟଙ୍କା ଅଭାବ ଯୋଗୁଁ ସେମାନେ ଶାଗ ମାଛ ଦରରେ ବାଧ୍ୟ ହୋଇ ବେପାରୀମାନଙ୍କୁ ବିକୁଛନ୍ତି। କେବଳ ସେତିକି ନୁହେଁ, ଭାଗ ଚାଷୀ ଓ ସାଧାରଣ ଚାଷୀଙ୍କ ଧାନ ଉଠାଯାଇ ସେହି ଅଞ୍ଚଳର ଯେଉଁମାନେ ବଡ଼ବଡ଼ିଆ ତଥା ଉପର ଅଫିସରମାନଙ୍କ ସହିତ ଭଲ ସମ୍ପର୍କ ଅଛି କିମ୍ବା ସମ୍ବାଦଙ୍କ ମିଲନଙ୍କ ସମ୍ପର୍କୀୟ ଅଥବା ଯିଏ 1000 ବା 2000 ଟଙ୍କା ଲାଞ୍ଚ ଦେଇପାରୁଛି ସେମାନଙ୍କ ଧାନ ଆଗ ନିଆଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି ସାଧାରଣ ଚାଷୀମାନଙ୍କ 1, 2, 3, 4 ତାରିଖରୁ ଧାନ ଉଠୁନି, କିନ୍ତୁ ସ୍ଥାନୀୟ ଉପାଧ୍ୟକ୍ଷଙ୍କ 5 ଫେବୃଆରୀରେ ମଞ୍ଜିରୁ ଧାନ ଉଠିବାର ଥିଲା ତାହା ଉଠିଯାଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ସାଧାରଣ ଚାଷୀମାନେ କ'ଣ କରୁଛନ୍ତି। ଏ କଥାଗୁଡ଼ାକୁ କେନ୍ଦ୍ର କରି ସ୍ଥାନୀୟ ଏକାଧିକ ଚାଷୀ ଏବଂ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଆଜି ସମବାୟ କେନ୍ଦ୍ରକୁ ଘେରାଉ କରିଥିଲେ ଏବଂ ଯଦି ଆଗାମୀ 7 ଦିନ ମଧ୍ୟରେ ସାଧାରଣ ଚାଷୀଙ୍କର ଧାନ ନ ଉଠେ ତେବେ ସମସ୍ତ ଚାଷୀ ଓ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯିବ ବୋଲି ଚାଷୀ ଓ ଶ୍ରୀ ମଲ୍ଲିକ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।